ଦେବଗଡ଼ ଜିଲ୍ଲା ରିୟାମାଳ ବ୍ଲକରେ ଥିବା ଅନ୍ଧାରିଖୋଲ ଗାଁର କୁଆଁରୀ ମୁଣ୍ଡା। ଆସନ୍ତୁ ଦେଖିବା ଅତିଥିମାନଙ୍କୁ ନିଜ ଘରକୁ ଆସିଲେ ଅତିଥି ସେମାନଙ୍କୁ କିପରି ସଦ୍ଭାବନା ଦେଖାଇଥାନ୍ତି ସେ ବିଷୟରେ ଜାଣିବା। ଏଇଠି କେତେ ବର୍ଷ ହେଲାଣି ରହି ଆସୁଛନ୍ତି? 56 ବର୍ଷ ରହିଛି। ଆପଣଙ୍କର ଘରକେ କିଏ ଆସିଛନ୍ତି? ମୋ ଶାଶୁ ହରକା ଆଉ ଶାଶୁର ବୁଢ଼ା ଆଉ ନନ୍ଦ ଆଉ ଦିଅର ହରକା। କେନ୍ଦୁ ଆସିଛନ୍? ଦିଶରେ ଝାଡ଼ଖଣ୍ଡ। हम लोग का उड़ीसा से, वहाँ हमारा पुराना गांव। अभी जो आए हैं इधर, हाँ। कौन रहते हैं इधर? बड़ी मामी और बड़े पापा। अभी कौन? पापा नहीं है, खाली बड़ी मामी और उसके बेटा बेटी लोग बहु लोग हैं। अपन कर जिन बंधु मैंने आए सम काना काना काम कर सम बंधु मैंने आइले ज्वार कर बो हेते हेतु पानी दिया है बो हेतु ତାପରେ କଂସା ତାଡ଼ିରେ ଆଉ ନଠାରେ ଗୁରୁ ଦୁଇଁ ହେବା। ହାମ ଲୋକ ଜୈସା ହିଁ ଘର ପହଞ୍ଚତେ ହେଁ ଓସା ହିଁ ପହିଲେ ଗିଲାସ ମେ ପାଣି ଦେତେ ହେଁ ପିନେ କେ ବାଦ ହାମ ଲୋକ କା ପୈର ପୈର କା ଧୁଲାଇ ହୋତା ହେ ଜୈସା ଓ ଭି ଘର ମେ ହୋତା ହେ ଜୋ ଘର କି ବହୁ ୟା ମାମି ହୋତେ ହେଁ ୱହି ଲୋକ ହର ମେହମାନୋଁ କା ୟହି ସତ୍କାର ହୋତେ ହେଁ। ଏ ଭିଡ଼ିଓ କରି ସମୁଦାୟରେ ରହୁଥିବା ସମସ୍ତ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛି। ପୁରୁଣା ସଂସ୍କୃତି ଓ ପରମ୍ପରା ଆଜି ବି ଆଦିବାସୀମାନଙ୍କ କ୍ଷେତ୍ରରେ ବଞ୍ଚି ରହିଛି। ମୁଁ ଦାଶରଥୀ ବେହେରା ଅନ୍ଧାରିଖୋଲ ଗାଁରୁ ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।